ସାବଧାନ, ଅଣ୍ଟା ସିଧା, ବେକ ସିଧା, ମେରୁଦଣ୍ଡ ସିଧା, ନେତ୍ର ବନ୍ଦ, ଦୁଇ ହାତ କୋଳରେ, ବାମ ହାତ ତଳେ, ଡାହାଣ ହାତ ଉପରେ, ସ୍ଥିର ଶରୀର, ମନ ଶାନ୍ତ, ଚିତ୍ତ ଶାନ୍ତ, ଧ୍ୟାନ ମୁଦ୍ରା, ଶ୍ୱାସର ଗତି ସାଧାରଣ। ଧ୍ୟାନ କରନ୍ତୁ ପ୍ରାତଃ କାଳ, ହିମାଳୟର ସର୍ବୋଚ୍ଚ ଶିଖର, ହିମ ଆଚ୍ଛାଦିତ। ହିମାଳୟର ସର୍ବୋଚ୍ଚ ଶିଖରରେ ସ୍ୱର୍ଣ୍ଣିମ ସୂର୍ଯ୍ୟୋଦୟ। କଳ୍ପନା କରନ୍ତୁ ସୂର୍ଯ୍ୟ ଭଗବାନଙ୍କର ଦିବ୍ୟ କିରଣ, ସବିତା ଭଗବାନଙ୍କର ଦିବ୍ୟ କିରଣ ଗର୍ଭସ୍ଥ ଶିଶୁ ଉପରେ ପଡୁଛି। ସେହି ଦିବ୍ୟ କିରଣରେ, ସେହି ଦିବ୍ୟ କିରଣର ପ୍ରଭାବରେ ଶିଶୁ ସ୍ୱସ୍ଥ, ପ୍ରସନ୍ନ, ପ୍ରତିଭାବାନ, ବିବେକବାନ, ଶକ୍ତିବାନ ହେଉଅଛି। ସବିତା ଭଗବାନଙ୍କର ଦିବ୍ୟ କିରଣ ଆପଣଙ୍କ ନାଭି ଚକ୍ରରେ ପ୍ରବେଶ କରୁଛି, ଯାହାର ପ୍ରଭାବରେ ଶିଶୁ ଓଜସ୍ୱୀ, ସ୍ୱସ୍ଥ, ପ୍ରସନ୍ନ, ଶକ୍ତିବାନ ହେଉଅଛି। ତାହାର କୋଣ ଅନୁକୋଣ, ଲୋମ ଲୋମ, ପ୍ରତି କୋଣ ପୁଲକିତ, ବିକଶିତ, ଉତ୍ସାହ ବା ସ୍ଫୂର୍ତ୍ତିରେ ପରିପୂର୍ଣ୍ଣ ହେଉଅଛି। ଆପଣ ଭାବନା କରନ୍ତୁ କି ସୂର୍ଯ୍ୟ ଭଗବାନଙ୍କ ଦିବ୍ୟ କିରଣ ଆପଣଙ୍କ ହୃଦୟରେ ପ୍ରବେଶ ହେଉଅଛି, ଯାହାର ପ୍ରଭାବରେ ଶିଶୁ ମେଧାବୀ, ବିନମ୍ର, ଆଜ୍ଞାକାରୀ, ପ୍ରତିଭାବାନ, ବିବେକବାନ ହେଉଅଛି ତଥା ତାହାର କୋଣ ଅନୁକୋଣ ତେଜସ୍ୱୀ, ପ୍ରଜ୍ଞାବାନ, ବିବେକବାନ ବା ପ୍ରାଣବାନ ହେଉଅଛି। ସବିତା ଭଗବାନଙ୍କର ଦିବ୍ୟ କିରଣ ଆପଣଙ୍କ ମସ୍ତିଷ୍କ ମଧ୍ୟରେ ପ୍ରବେଶ କରୁଛି, ଯାହାର ପ୍ରଭାବରେ ଶିଶୁ ଶ୍ରଦ୍ଧାବାନ, ଆସ୍ଥାବାନ, ଗୁଣବାନ ଏବଂ ବର୍ଚସ୍ୱୀ ହେଉଅଛି। ଏହିପରି କରାଯାଉଥିବା ଭାବନାକୁ ପ୍ରକାଶ ଶକ୍ତିରେ ଗାୟତ୍ରୀ ମନ୍ତ୍ରର ଉଚ୍ଚାରଣ ବନ୍ଦନୀୟା ମାତାଜୀଙ୍କ ସ୍ୱରରେ ମନ ଭିତରେ 24 ବାର କରନ୍ତୁ। କଳ୍ପନା କରନ୍ତୁ କି ଗାୟତ୍ରୀ ମନ୍ତ୍ରର ଉଚ୍ଚାରଣ, ଗାୟତ୍ରୀ ଓ ସବିତାଙ୍କ ଶକ୍ତି ଗର୍ଭସ୍ଥ ଶିଶୁର ଲୋମ ଲୋମରେ, କୋଣ କୋଣରେ, କଣ ଅନୁକୋଣରେ ପ୍ରବେଶ କରୁଛି, ଯାହା ଗର୍ଭସ୍ଥ ଶିଶୁକୁ ଊର୍ଜାବାନ ଓ ବର୍ଚସ୍ୱୀ କରୁଛି। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ଶାନ୍ତି ପାଠ ସମାପନ। असतो मा सद्गमय। ॐ। Jyotirgamaya. Om Mrityorma Amritam Gamaya. ସବିତାର ପ୍ରକାଶ ଦିଗକୁ ଯାଆନ୍ତୁ, ପ୍ରକାଶ ଆଡ଼କୁ, ସତ୍ୟ ଦିଗକୁ, ଅମୃତ ଦିଗକୁ ଗମନ ଆପଣ ଦୁଇ ଜଣଙ୍କର। ଏବେ ପରମ ପୂଜ୍ୟ ଗୁରୁଦେବଙ୍କ ସହ 5 ଥର ସେହି ଶିଶୁର ଶାରୀରିକ, ମାନସିକ, ଭାବନାତ୍ମକ ଏବଂ ଆଧ୍ୟାତ୍ମିକ ରୂପରେ ପରିପୂର୍ଣ୍ଣତା ପାଇଁ ଓଙ୍କାର ଗୁଞ୍ଜନ। ଗୁରୁଦେବଙ୍କ ସହିତ ମନ ହିଁ ମନରେ ଉଚ୍ଚାରଣ କରନ୍ତୁ। ଧ୍ୟାନର ସମାପ୍ତି, ଶାନ୍ତି। କିଛି ସମୟ ଏହି ମୁଦ୍ରାରେ ବସନ୍ତୁ। ପ୍ରାପ୍ତ କରିଥିବା ଶକ୍ତିକୁ ସଂରକ୍ଷଣ କରିବା ପାଇଁ ଚେଷ୍ଟା କରନ୍ତୁ। ସେହି ପ୍ରାପ୍ତ ଶକ୍ତିକୁ ନିଜ ଗର୍ଭସ୍ଥ ଶିଶୁକୁ ଦେବା ପାଇଁ ପ୍ରୟାସ କରନ୍ତୁ। ଦୁଇ ହାତର ପାପୁଲିକୁ ଘଷନ୍ତୁ ଏବଂ ନିଜର ମୁହଁରେ ଲଗାନ୍ତୁ।